ମୋ ଜୀବନକୁ ଅଧା ଉପନ୍ୟାସ କରି ଚାଲିଗଲ ତୁମେ ଡଷ୍ଟବିନ୍କୁ ଫୋପାଡ଼ି। ମୋ ଜୀବନକୁ ଅଧା ଉପନ୍ୟାସ କରି ଚାଲିଗଲ ତୁମେ ଡଷ୍ଟବିନ୍କୁ ଫୋପାଡ଼ି। ମୁଁ ଲେଖା ପୃଷ୍ଠାକୁ ନେଇ ଓଦା ହୋଇ ଚିରିଗଲି। ମୁଁ ଲେଖା ପୃଷ୍ଠାକୁ ନେଇ ଓଦା ହୋଇ ଚିରିଗଲି। ତୁମେ କଲମ ଚଳାଇଲ ଆଉ କେଉଁ ମଣିଷ ପାଖରେ ନୂଆ କାହାଣୀକୁ ସଜାଡ଼ି। ତୁମେ କଲମ ଚଳାଇଲ ଆଉ କେଉଁ ମଣିଷ ପାଖରେ ନୂଆ କାହାଣୀକୁ ସଜାଡ଼ି। ମୋ ଜୀବନକୁ ଅଧା ଉପନ୍ୟାସ କରି ଚାଲିଗଲ ତୁମେ ଡଷ୍ଟବିନ୍କୁ ଫୋପାଡ଼ି। ଦୁଷ୍ପ୍ରାପ୍ୟ ଗଳ୍ପ କରି ତୁମେ ମୋତେ ପାଠକ ଶ୍ରୋତାଙ୍କ ପାଖରୁ କରିଦେଲ ଅଲଗା। ଦୁଷ୍ପ୍ରାପ୍ୟ ଗଳ୍ପ କରି ତୁମେ ମୋତେ ପାଠକ ଶ୍ରୋତାଙ୍କ ପାଖରୁ କରିଦେଲ ଅଲଗା। ମୁଁ ଆଜି ଥାକ ଥାକ ବହି ଭିତରେ ଅଣଛୁଆ ହୋଇ ପଡ଼ିଛି। ମୁଁ ଆଜି ଥାକ ଥାକ ବହି ଭିତରେ ଅଣଛୁଆ ହୋଇ ପଡ଼ିଛି। ତୁମେ ନୂଆ ନୂଆ ଗଳ୍ପ ହୋଇ ହେଉଥିବ ଆଦୃତ, କିନ୍ତୁ ମୁଁ ଏଠି ପଡ଼ିଛି ହୋଇ ଅଭାଗା। ଦୁଷ୍ପ୍ରାପ୍ୟ ଗଳ୍ପ କରି ତୁମେ ମୋତେ ପାଠକ ଶ୍ରୋତାଙ୍କ ପାଖରୁ କରିଦେଲ ଅଲଗା। ସତରେ ତୁମେ ଦୁଃଖୀ ସଜେଇ ମୋତେ ଦୁଃଖର ଗୀତଟିଏ ବନେଇ ଦେଲ। ସତରେ ତୁମେ ଦୁଃଖୀ ସଜେଇ ମୋତେ ଦୁଃଖର ଗୀତଟିଏ ବନେଇ ଦେଲ। ସମସ୍ତଙ୍କ କଣ୍ଠରେ ଗୁଣୁଗୁଣୁ ହେଲି, ବାହା ବାହା ପାଇଲି ସତ, କାହା ହୃଦୟରେ ବସା ବାନ୍ଧି ରହିପାରିଲି ନାହିଁ। କିନ୍ତୁ ତୁମେ ଆଉ କାହା ପ୍ରେମର କବିତା ହେଲ। ସତରେ ତୁମେ ଦୁଃଖୀ ସଜେଇ ମୋତେ ଦୁଃଖର ଗୀତଟିଏ ବନେଇ ଦେଲ। ପ୍ରେମର ପ୍ରବନ୍ଧକୁ ତୁମେ, ମୋ ପ୍ରେମର ପ୍ରବନ୍ଧକୁ ତୁମେ, ମୋ ପ୍ରେମର ପ୍ରବନ୍ଧକୁ ତୁମେ ହଜେଇଛ ସ୍ୱାର୍ଥର ଦୁନିଆରେ। ମୋ ପ୍ରେମର ପ୍ରବନ୍ଧକୁ ତୁମେ ହଜେଇଛ ସ୍ୱାର୍ଥର ଦୁନିଆରେ। ପ୍ରାବନ୍ଧିକା ହେବାକୁ ଆଜି ବି ଚାହୁଁଛ କିଛି ବାହା ବାହା, କିଛି ସାବାସୀ, ଆଉ କିଛି ଦେହର ସାନ୍ନିଧ୍ୟ ଲୋଭରେ। ପ୍ରେମର ପ୍ରବନ୍ଧକୁ ତୁମେ ହଜେଇଛ ସ୍ୱାର୍ଥର ଦୁନିଆରେ। ଆତ୍ମଜୀବନୀକୁ ମୋର ପୁରା କଳଙ୍କିତ କରି, ଆତ୍ମଜୀବନୀକୁ ମୋର ପୁରା କଳଙ୍କିତ କରି ସମାଲୋଚନାର ଦିଗ ଦିଗନ୍ତକୁ ହଜେଇ ଦେଲ। ଆତ୍ମଜୀବନୀକୁ ମୋର କଳଙ୍କିତ କରି ମୋ ସମାଲୋଚନାର ଦିଗ ଦିଗନ୍ତକୁ ହଜେଇ ଦେଲ। ମୋ ଜୀବନର ରମ୍ୟ ରଚନା ଆଉ ମୋର ଅନୁବାଦ କଳା ସବୁ ତୁମେ ସ୍ୱାର୍ଥର ସାହିତ୍ୟ ପରିଧିକୁ ନେଇ ମୋତେ ଭଙ୍ଗା ଥାଳିଆ ଧରେଇ ଦେଲ। ଆତ୍ମଜୀବନୀକୁ ମୋର ପୁରା କଳଙ୍କିତ କରି ସମାଲୋଚନାର ଦିଗ ଦିଗନ୍ତକୁ ହଜେଇ ଦେଲ। ମୋ ଜୀବନକୁ ଅଧା ଉପନ୍ୟାସ କରି ଚାଲିଗଲ ତୁମେ ଡଷ୍ଟବିନ୍କୁ ଫୋପାଡ଼ି। ମୋ ଜୀବନକୁ ଅଧା ଉପନ୍ୟାସ କରି ଚାଲିଗଲ ତୁମେ ଡଷ୍ଟବିନ୍କୁ ଫୋପାଡ଼ି। ମୁଁ ଲେଖା ପୃଷ୍ଠାକୁ ନେଇ ଓଦା ହୋଇ ଚିରିଗଲି। ମୁଁ ଲେଖା ପୃଷ୍ଠାକୁ ନେଇ ଓଦା ହୋଇ ଚିରିଗଲି। ତୁମେ କଲମ ଚଳାଇଲ ଆଉ କେଉଁ ମଣିଷ ପାଖରେ ନୂଆ କାହାଣୀକୁ ସଜାଡ଼ି। ମୋ ଜୀବନକୁ ଅଧା ଉପନ୍ୟାସ କରି ଚାଲିଗଲ ତୁମେ ଡଷ୍ଟବିନ୍କୁ ଫୋପାଡ଼ି। ମୋ ଜୀବନକୁ ଅଧା ଉପନ୍ୟାସ କରି ଚାଲିଗଲ ତୁମେ ଡଷ୍ଟବିନ୍କୁ ଫୋପାଡ଼ି। ମୁଁ ଲେଖା ପୃଷ୍ଠାକୁ ନେଇ ଓଦା ହୋଇ ଚିରିଗଲି। ତୁମେ କଲମ ଚଳାଇଲ ଆଉ କେଉଁ ମଣିଷ ପାଖରେ ନୂଆ କାହାଣୀକୁ ସଜାଡ଼ି।